ଆମ ଓଡ଼ିଆ ଘରେ ପିଠାପଣାର ଚାହିଦା ବହୁତ ବେଶୀ। ପୂଜା ହଉ ବା ପର୍ବାଣୀ କିମ୍ବା ବ୍ରତଘର ହଉ କି ବାହାଘର, ପିଠାପିଠି ତ ନିହାତି ଭାବରେ ବନିଥାଏ। ଆଜି ଆମେ ପ୍ରସ୍ତୁତ କରିବା ଅଟା କାକେରା, ବହୁତ ମାତ୍ରାରେ ବନା ହେଉଛି କାହିଁକି ନା ଅଛି ବ୍ରତଘର। କେତେ ଅଟା ପଡ଼ିଛି? ପଡ଼ିଛି 2 ଲିଟର ପାଣିରେ 1.5 କେଜି ଅଟା। 2 ଲିଟର ପାଣିରେ 1.5 କେଜି ଅଟା? 2 ଲିଟର ପାଣି 1.5 କେଜି ଅଟା? 1.5 କେଜି ଅଟା। ତାପରେ ଗୁଡ଼ ପଡ଼ିଛି 3 ଗ୍ଲାସ, ମାନେ ଅଟା ଯେତିକି ଗୁଡ଼ ସେତିକି ନାଇଁ ସମାନ ନା କମ୍ ପଡ଼ିବ ନା ଅଧିକ ପଡ଼ିବ? ଅଟା ଯେତିକି ତା ପରିମାଣ କମ୍ ହେଉଛି, ମାନେ ଅଧା ପରିମାଣ ହେଉଛି ଗୁଡ଼, ଅଟାର ଅଧା ପରିମାଣ ହେଲା ଗୁଡ଼ ନାଇଁ କି? ଇଏ 1.5 କେଜି ଅଟା ହେଲା 1.5 କେଜି ହେଲା, ଅଟା 1.5 କେଜି, ତାପରେ ଗୁଡ଼ 3 ପା, 3 ପା ବୋଲି କ'ଣ? 700 ଗ୍ରାମ, 700 ଗ୍ରାମ 1.5 କେଜି ଅଟାରେ 700 ଗ୍ରାମ ଗୁଡ଼। ଆଚ୍ଛା, ପାଣି 2 ଲିଟର। ଆଚ୍ଛା, ହଁ, ହାଇ ଫ୍ଲେମ୍ରେ ପାଣିଟା ଗରମ ହେଲା ପରେ ପକେଇବ ଅଟାଟାକୁ, ନା ଆଗ ଅଟାକୁ ପାଣି ପଡ଼ିଯିବ? ଗରମ ହେଲା ପରେ ଅଟା ପଡ଼ିବ। ଆଚ୍ଛା, ଇଏ ପୁର ଚିନି, ଚିନି ଆଉ ନଡ଼ିଆ ଏକା ସାଙ୍ଗେ ପକେଇଲ, ନା ଚିନି ପରେ ବୋଲେ ଚିନି ମେଲ୍ଟ ହେଇଗଲା ପରେ ନଡ଼ିଆ ପକେଇଲ? ଏକା ସାଙ୍ଗରେ ପକେଇଦେଲ? ହଉ ଆଉ ଚାଲ କର ତାହେଲେ। ବର୍ତ୍ତମାନ ଏବେ ଶାଶୁଙ୍କୁ ହେଲ୍ପ କରିବାକୁ ବୋହୁ ଆସିଗଲେ, ତ ଶାଶୁ ବୋହୁ ବନାଉଛନ୍ତି ଆମର କାକେରା ପିଠା, ଯେଉଁଟାକି ଅଟା କାକେରା, ଆଉ ଏଇଟା ବନୁଛି ବ୍ରତଘର ସ୍ପେଶାଲରେ। ତ ଏଇଟାକୁ ସେଇ ଟାଇମ୍ରେ ସେ ନଗୋଳିକି ଆଗ ସିଝି ସାରିବା ପରେ ତାପରେ ତାକୁ ଗୋଟେ ମାନେ ବଡ଼ ଏଇଭଳିଆ ଆଣିକି ବାଡ଼ି ଭଳିଆ ସେଥିରେ ତାକୁ ସେ ଗୋଳଉଛନ୍ତି। ତ ଯେହେତୁ ଅଧିକ ପରିମାଣରେ ହେଉଛି, ତ ଏକା ସାଙ୍ଗରେ ୟାକୁ ଗ୍ୟାସ୍ ଉପରେ ରଖିକି ଗୋଳେଇବାଟା ଠିକ୍ ମନେ କଲେନି, ସେଥିପାଇଁ ସେ ତଳକୁ ଆଣିକି ଆରାମସେ ତାକୁ ଶୁଖା ଶୁଖା ମାନେ ଏମିତି ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଭଲସେ ଗୋଳେଇ ନେଲେ। ବର୍ତ୍ତମାନ ଏଠି ଆମର ସବୁକିଛି ମିକ୍ସ ହେଇଯାଇଛି, ଏବେ ଆମେ ଏଥିରୁ କ'ଣ କରିବା ନା ଅଳ୍ପ ଅଳ୍ପ କରିକି କାଢ଼ିକି ତାକୁ ଟିକେ ଟିକେ ଥଣ୍ଡା କରିକି ଆମେ ଏହାର କାକେରା ପିଠା ପ୍ରସ୍ତୁତ କରିବା। ଏତିକିରେ ବହୁତ ଜୋରେ ବାସ୍ନା ହେଉଥିଲା, ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ କ'ଣ କ'ଣ ସବୁ ଯାଉଛି। ଏଠି ଆମର ରଖିଦେଇଛନ୍ତି 8-10 ଇଲାଇଚି, ଆଉ ତାପରେ ଏଥିରେ ଯାଇଛି ଆମର କ'ଣ ନା ଗୋଲମରିଚ। ତ ୟାକୁ କ'ଣ କରିବେ ନା ଭଲ ଭାବରେ କୁଟି ନେବେ। ତ ଏଠି ଦେଖିପାରୁଥିବେ ଅଧାକୁ କଢ଼ା ହେଇଯାଇଛି ଥଣ୍ଡା ହେବା ପାଇଁ, କାହିଁକିନା ଟିକିଏ ଥଣ୍ଡା ହେଲେ ପୁଣି ଜିନିଷକୁ ଆମେ ହାତରେ ଧରିପାରିବୁ। ୟାକୁ ଆମେ କ'ଣ କରିବା, ଗୋଲମରିଚ ଆଉ ଗୁଜୁରାତି ୟାକୁ ଆମେ ହେମଦସ୍ତାରେ ଭଲ ଭାବରେ କୁଟିଦେବା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଗୋଟା ଦେବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ। ତାକୁ କୁଟିକି ଏଥିରେ ପକା ହେଇଗଲା ଆମର ନଡ଼ିଆ ପୁରରେ, ତାପରେ ଭଲ ଭାବରେ ତାକୁ ମିକ୍ସ କରାହେଇଗଲା। ଆଉ ଏଠି ଆମର ଯେଉଁ ଅଟାଟାକୁ ଯେଉଁ କାଢ଼ିକି ରଖିଥିଲେ ମାନେ ଯେଉଁ ଜନ୍ତଣୀଟାକୁ, ସେ ଜନ୍ତଣୀଟାକୁ ଟିକିଏ ଥଣ୍ଡା ହେଇଗଲା ପରେ, ହାଲକା ଟିକିଏ ଥଣ୍ଡା ହେଇଗଲା ପରେ ତାକୁ କ'ଣ କରିବେ ନା ହାତ ସାହାଯ୍ୟରେ ଏଇଭଳି ଭାବରେ ଭଲସେ ପୁରା ଚକଟି ନେବେ। ଆଉ ପାଣି ଦେଇକି, ଯଦି ପାଣିର ଆବଶ୍ୟକ ପଡ଼େ ଜମାରୁ ବି ଏଥିରେ ପାଣି ଦେଇକି ଚକଟିବେନି, କାହିଁକିନା ପାଣି ଦେଲେ ପିଠା ଫାଟିବ। ପାଣି ପକେଇଲେ ପିଠା ଫାଟିବ, ପାଣି ପକେଇକି ଚକଡ଼ିଲେ ପିଠା ଫାଟିବ, ପାଣି ପକେଇଲେ ଫାଟିବ, ତେଲ ଦେଉନି ନା ଆଉ କିଛି ଛୋଟ। ତ ଏଇଠି ଆପଣ ଦେଖିପାରୁଥିବେ ଏଇଭଳିଆ ଭାବରେ, ଦେଖନ୍ତୁ ଆମର ପୁର ବନା ଚାଲିଛି, ମାନେ ସରି ପୁର ଦିଆ ହେଉଛି କାକେରା ପିଠା ଭିତରେ। ତ ତେଲ ହାତ ହେଇକି ଆପଣ ଏଇଭଳି ଭାବରେ ତାକୁ ମାନେ ତା'ର ସବୁ ପ୍ରୋସେସ୍ ଆପଣ ତେଲ ହାତ ହେଇକି କରିବେ। ଆଉ ତାପରେ ଏଠି ଆମର ଅଧା କାକେରା ପିଠା ପ୍ରସ୍ତୁତ ହେଇଯାଇଛି, ଆହୁରି ବହୁତ ସାରା କାକେରା ପିଠା ହେବାକୁ ବାକି ଅଛି। ତ ଏଠି ଦେଖିପାରୁଥିବେ ଆମେ ବର୍ତ୍ତମାନ କ'ଣ କରିବା ନା ଗୋଟେ ଗୋଟେ କରିକି ସବୁ କାକେରା ପିଠାକୁ ପକେଇକି ବର୍ତ୍ତମାନ ଛାଣିବା। କାକେରା ଗୁଡ଼ାର ସେପ୍ ବି ବହୁତ ବଢ଼ିଆ ହେଇଛି, ବେଶୀ ପତଳା ବି ହେଇନି, କେଉଁଠୁ ବି ଫାଟିନି। ତ ଗ୍ୟାସ୍ର ଫ୍ଲେମ୍ ଏକଦମ ହାଇ ଅଛି, ଆଉ ହାଇ ଫ୍ଲେମ୍ରେ ୟାକୁ ଛାଣିବା, ଯେତେବେଳେ ୟାକୁ ପକେଇବା ଆମେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତ ଦେଖିପାରୁଥିବେ ଗୋଟେ ପରେ ଗୋଟେ କାକେରା ପିଠା ଆମର ବର୍ତ୍ତମାନ ଛାଣିବା ପାଇଁ ଆଣ୍ଟି ରେଡ଼ି, ଆଉ ପକା ବି ହେଇଗଲାଣି କାକେରା ପିଠା। ଆଉ ଏବେ ବର୍ତ୍ତମାନ ତାକୁ ଆମେ ଓଲଟେଇ ନେବା, କାହିଁକିନା ଗୋଟେ ପଟ ଟିକିଏ ହେଇ ଆସୁ ଆସୁ ଆମେ କ'ଣ କରିବା ନା ତାକୁ ଓଲଟେଇ ନେବା। ବହୁତ ବଢ଼ିଆ କାକେରା ପିଠା ହେଇଥିଲା। ଆପଣ ଏଇ ପ୍ରୋସେସ୍ରେ ଏମିତି କ୍ୱାଣ୍ଟିଟିରେ କାକେରା ପିଠା ଯଦି ବନାଉଛନ୍ତି ଏଇଭଳି ଭାବରେ, ବହୁତ ହି ଟେଷ୍ଟି ଲାଗିବ। ଆଉ ତା ସହିତ ପାଣିର ଆଉ ଅଟାର ଭାଗ ମାପ ତ ଆପଣମାନେ ଜାଣିଲେ। ତ ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।